ଆଜି ସକାଳୁ ବାହାରେ ବୁଲିକି ମୁଁ ଶ୍ରୀକିତା ଖାଇବା ଖୁଆଇ ଦେଇଥିଲି। ତାପରେ କିଛି ପଖାଳ ବଳି ଯାଇଥିଲା, ତାକୁ ନେଇ ଗାଈକୁ ଖାଇବାକୁ ଦେଇଥିଲି। ତାପରେ ମୁଁ ଯାଇ ପୂଜା ସାରି ଦେଇଥିଲି। ପୂଜା ସାରି ମୁଁ ଚାଲି ଆସିଥିଲି ରୋଷେଇ ଘରକୁ। ମାମା ଆଜି ଟିକେ ରୋଷେଇରେ ମୋତେ ସାହାଯ୍ୟ କରିଦେଉଥିଲେ। ଏପଟେ ମାମା ଭଜା ବସେଇ ଦେଇଥିଲେ, ମୁଁ ଏପଟେ ବ୍ରେଡ୍ ସେକିକି ବାବାଙ୍କୁ ଖାଇବାକୁ ଦେଇ ଦେଉଥିଲି। ଆଉ ବାବା ଖାଇବା ଭିତରେ ଆମ ଶାଶୁ ବୋହୂଙ୍କର ରୋଷେଇ ଆଜି ଶେଷ ହେଇଯାଇଥିଲା। ମାନେ ଆମର ସକାଳ ଖାଇବା ସୁଦ୍ଧା ଦ୍ୱିପହର ରୋଷେଇ ମଧ୍ୟ ଆମର ଆଜି ସରିଯାଇଥିଲା। ମାମା ଆଉ ଆଈଙ୍କୁ ଏପଟେ ଛତୁଆ ଦେଇଥିଲି, ଆଉ ମୁଁ ଯାଇ ପଖାଳ ଖାଇ ଦେଇଥିଲି। ଖିଆପିଆ ସରିଲା ପରେ ଆମେ ଶାଶୁ ବୋହୂ ଲାଗି ପଡ଼ିଥିଲୁ ମୋ ଶ୍ରୀର ଛତୁଆ ତିଆରି କରିବାରେ। ମାମା ଏଠି ବାଦାମ ଛଡ଼େଇ ଦେଉଥିଲେ, ଆଉ ମୁଁ ରୋଷେଇ ଘରକୁ ଯାଇ ଯାହା ବି କିଛି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା, ଆଉ ଯାହା ବି କିଛି ଜିନିଷ ଥିଲା ସବୁକୁ ଭଲ ଭାବରେ ଭାଜିକି ରଖିଦେଇଥିଲି। ଟିକେ ଶୀତଳ ହେଇଗଲା ପରେ ମୁଁ ଯାଇକି ଗ୍ରାଇଣ୍ଡର କରିଦେଇଥିଲି, ଆଉ ମାମା ଏପଟେ ଚଲେଇ ଦେଇଥିଲେ। ମାମା କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଶିଲା ଦେଇଛି, ମୋତେ ଗୋଟେ ଭଲ କାମ ଦେଇଛି ରାଗିକିରି। ଆଉ ଏ ତ ସବୁବେଳେ ବସୁଛି ନା, ଆଜି କରିବାକୁ ପଡ଼ିବ ବାଧ୍ୟରେ, କରୁଛି ଆଉ। ମାମାଙ୍କର ଏମିତି କଥା ଶୁଣିଲେ ମୋତେ ତ ଭାରି ଖୁସି ଲାଗେ। ଆମେ ଶାଶୁ ବୋହୂ ସବୁବେଳେ ଏମିତି। ରହିଲି। ଜୟ ଜଗନ୍ନାଥ।